ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଉନ୍ନତି ପାଇଁ ପୂର୍ବ ରାଜ୍ୟ ସରକାରଙ୍କ ସମୟରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନେକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆହୁରି ଅନେକ କାମ ଅଧୁରା ହୋଇ ରହିଛି। ବର୍ତ୍ତମାନ ରାଜ୍ୟରେ ଓ କେନ୍ଦ୍ରରେ ଡବଲ ଇଞ୍ଜିନର ସରକାର ଚାଲିଛି। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶାରେ ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବାକୁ ବଜେଟ୍ରେ ଅନୁମୋଦନ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଉନ୍ନତି ପାଇଁ ନିଶ୍ଚିତ କିଛି ପଦକ୍ଷେପ ଗ୍ରହଣ କରିବେ, ଏଥିରେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରହିଛି। ହେଲେ ଗୋଟିଏ ସମସ୍ୟା ହେଉଛି, ଗଞ୍ଜାମ ଜିଲ୍ଲାର ପ୍ରଧାନ ସହର ଭାବେ ପରିଚିତ ଗଞ୍ଜାମ ଜିଲ୍ଲାର ପେଣ୍ଠସ୍ଥଳ ଅଟେ। ବ୍ରହ୍ମପୁର ସହରଠାରୁ ଅନ୍ୟାନ୍ୟ ସ୍ଥାନକୁ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସବୁ ଘରୋଇ ବସ୍ ବ୍ରହ୍ମପୁରଠାରୁ ମା ତାରାତାରିଣୀ ଛକ ଦେଇ ଯାଉଥିବା ବେଳେ ମନ୍ଦିରକୁ ମାତ୍ର 3 କିଲୋମିଟର ଦୂରରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଅନ୍ୟ ଗାଡ଼ିରେ ଯାଉଥିବାରୁ ସେମାନେ ବହୁ ଅସୁବିଧା ଓ ଅର୍ଥ ବ୍ୟୟର ସମ୍ମୁଖୀନ ହେଉଥିବା କହିଛନ୍ତି। ବହୁ ଭକ୍ତ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ମା ତାରାତାରିଣୀଙ୍କ ପାଖକୁ ଦର୍ଶନ ଓ ମାନସିକ ପୂରଣ ପାଇଁ ଆସିଥାନ୍ତି। ବର୍ତ୍ତମାନର ବିଜେପି ସରକାରରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ରହିଛନ୍ତି। ଏଣୁ ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ସୁବିଧାକୁ ଦେଖି ଯଦି ବ୍ରହ୍ମପୁରଠାରୁ ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଦୁଇଟି ସରକାରୀ ବସ୍ ଯିବା ଆସିବା କରିଥାନ୍ତା, ତେବେ ସମସ୍ତେ ସୁରୁଖୁରୁରେ ଅଳ୍ପ ଖର୍ଚ୍ଚରେ ବ୍ରହ୍ମପୁରରୁ ତାରାତାରିଣୀ ଏବଂ ତାରାତାରିଣୀଠାରୁ ବ୍ରହ୍ମପୁର ଯାଇ ସେଠାରୁ ସେମାନେ ଟ୍ରେନ୍ କିମ୍ବା ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିପାରିଥାନ୍ତେ। ଆପଣଙ୍କ ପରିଚୟ? ମୁଁ ବାପୁଜୀ ରଣା, ମୁଁ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। କ'ଣ କହିବେ ଯେ ତାରାତାରିଣୀଙ୍କୁ ଆସୁଥିବା ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକରି ଆସୁଛନ୍ତି। ଯଦି ମାନ୍ୟବର ରାଜ୍ୟ ସରକାର ଯଦି ଏଠାକୁ ଗୋଟେ ଡାଇରେକ୍ଟ ବସ୍, ସରକାରୀ ବସ୍ର ଗୋଟେ ଯୋଡ଼େ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଲୋକଙ୍କର ହେଇଥାନ୍ତା। ତାପରେ କ'ଣ ନିଶ୍ଚିତ କହିବେ? ଭାବରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଥିବା, ମା ତାରାତାରିଣୀଙ୍କ ପୀଠକୁ ଭକ୍ତମାନେ ଆସୁଥିବା ରୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ କ୍ୟାପିଟାଲରେ ଗୋଟିଏ ଗୋଟିଏ ଯଦି ମା ତାରାତାରିଣୀ ମନ୍ଦିରକୁ ଆସିବାର ସ୍ୱତନ୍ତ୍ର ବସ୍ର, ଶୀତତାପ ନିୟନ୍ତ୍ରଣ ବସ୍ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ସମସ୍ତ ଭକ୍ତମାନେ ଆନନ୍ଦ ଅବସ୍ଥାରେ ନିଜ ନିଜ ପରିବାର ଧରି ମାଙ୍କୁ ଦର୍ଶନ କରିଥାନ୍ତେ। ଏବଂ ଯେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ମା ତାରାତାରିଣୀଙ୍କ ପୀଠକୁ ଆସିବା ପାଇଁ ଉତ୍ସାହ ପ୍ରକାଶ କରନ୍ତି ଏବଂ ଯେତେବେଳେ ବ୍ରହ୍ମପୁର ବସଷ୍ଟାଣ୍ଡରେ ସେମାନେ ଓହ୍ଲେଇଥାନ୍ତି, ସେଠିରେ ବସ୍ର ଟିକେ ଅବ୍ୟବସ୍ଥା ହେଇଥାଏ, ଯାହାଫଳରେ କି ଶୀଘ୍ର ଆସି ମା ତାରାତାରିଣୀଙ୍କୁ ଦର୍ଶନ କରି ପୁଣି ଥରେ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାରେ କଷ୍ଟ ଅନୁଭବ ହେଉଛି। ଏଥିପ୍ରତି ମୁଁ ଆମର ବ୍ରହ୍ମପୁର ବସଷ୍ଟାଣ୍ଡରୁ ଯେଉଁ ବି ବସ୍ ମା ତାରାତାରିଣୀଙ୍କ ପୀଠକୁ ଆସୁଛି, କିଛି ଦୂର ଅନ୍ତରରେ, 3 କି 4 କିଲୋମିଟର ଅନ୍ତରରେ ସେ ବସ୍ ସେଠି ଷ୍ଟପ୍ ହେଇଯାଉଛି, ଯାହାଫଳରେ ଭକ୍ତମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ପ୍ରସାଦ ଜେନାକୁ ଅନୁରୋଧ କରିବି ଯେ ଆପଣ ମା ତାରାତାରିଣୀଙ୍କ ପୀଠକୁ ଭକ୍ତମାନେ କିଭଳି ସୁରୁଖୁରୁରେ ଆସିପାରିବେ ଏବଂ ଶୀତତାପ ନିୟନ୍ତ୍ରଣର ଗୋଟେ ବସ୍ ପ୍ରତ୍ୟେକ କ୍ୟାପିଟାଲ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏରିଆରେ, ପ୍ରତ୍ୟେକ ଜାଗାରୁ ମା ତାରାତାରିଣୀଙ୍କ ବସ୍ ଆସିବା ପାଇଁ ସୁବ୍ୟବସ୍ଥା କରନ୍ତୁ। ଖାସପୁରରୁ ମା ତାରାତାରିଣୀ ପୀଠକୁ କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ରହିବ ଏବଂ ଶୀତତାପ ନିୟନ୍ତ୍ରଣର ଗୋଟେ ବସ୍ ଯୋଉ ମା ତାରାତାରିଣୀଙ୍କ ପୀଠକୁ ସ୍ଥାପିତ କରାଯାଉ, ଯାହାଫଳରେ ଭକ୍ତମାନ ପରିବାର ସହିତ ମା ତାରାତାରିଣୀଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କର ନାଁ କ'ଣ? ମୋ ନାଁ ସନ୍ତୋଷୀ ବେହେରା। କୋଉଠୁ ଆସିଛନ୍ତି? ଆମେ ପଇଡ଼ାରୁ ଆସିଛୁ। ଆପଣ ଯୋଉ ଆଜି ଆସିଲେ, କେତେଟା ବସ୍ ଦେଇକରି ଆସିଲେ? ତିନିଟା ବସ୍ ଚେଞ୍ଜ କରିକି ଆସିଲୁ। ଆଉ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ବ୍ରହ୍ମପୁରରୁ ମନ୍ଦିର ପର୍ଯ୍ୟନ୍ତ ସରକାରୀ ବସ୍ କରନ୍ତି, ଭଲ ହୁଅନ୍ତା। ସବୁ ଯାତ୍ରୀଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା। ତ ଗୋଟିଏ ଥରରେ ଯିବା ଆସିବା କରିଥାନ୍ତେ ଆଉ ସୁବିଧା ହେଇଥାନ୍ତା କି ଅସୁବିଧା ହେଇନଥାନ୍ତେ। ପଇସା ବି ଗରିବ ଲୋକ ଇଏ ହେଇପାରିନଥାନ୍ତା। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ସରକାରୀ ବସ୍ ବ୍ରହ୍ମପୁରରୁ ମନ୍ଦିର ପର୍ଯ୍ୟନ୍ତ ସରକାରୀ ବସ୍ ହେଲେ ଭଲ ହୁଅନ୍ତା। ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାମୟୀ ବାରିକ। ମୁଇଁ ତାରାତାରିଣୀ ଦେଖିବାରକେ ଆସିଛେଁ, ବରଗଡ଼ରୁ ଆସିଛେଁ। ବ୍ରହ୍ମପୁରରୁ ଯଦି ସରକାରକୁ ଅନୁରୋଧ କରୁଛେଁ କି ବସ୍ଟେ ଯଦି କରିଦେତେ, ବୁଢ଼ା ବୁଢ଼ୀ ମାନେ ଯେତେ, ସରକାରୀ ବସ୍ଟେ କରିଦେଲେ ବୁଢ଼ା ବୁଢ଼ୀ ମାନେ ଯେତେ ଅସୁବିଧା ହଉଛନ୍, ତାରାତାରିଣୀ ଦର୍ଶନ କରି କରି ମହାପୁରୁକେ ଯାତେ। ଏତ୍କି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ସରକାରୀ ବସ୍ଟେ ଯଦି କରିଦେତେ, ତାହେଲେ ଏତ୍କି ଅସୁବିଧା ଲୋକମାନେ ନେଇ ହେତେ। ସରକାରକୁ ମୁଁ ଏତ୍କି ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ସରକାରୀ ବସ୍ଟେ ଏଠିକି ପଠାନ୍ତୁ। ପଠାଲେ କାଣା କି ବୁଢ଼ା ବୁଢ଼ୀ ମାନେ ସମସ୍ତେ ଯେନ୍ ଅସୁବିଧା ହଉଛନ୍, ସେ ଅସୁବିଧାର ସମ୍ମୁଖୀନ ନେଇ ହେତେ ଆର୍ ସମସ୍ତେ ସୁବିଧା ହେଇକରି ମାଆଙ୍କେ ଦର୍ଶନ କରିପାରତେ। ଏତ୍କି କହିକରି ମୁଇଁ ସାର୍, ଆପଣଙ୍କ ପରିଚୟ? ମୋ ନାଁ ରମ୍ୟ କୁମାର ଦାସ। ମୋ ଘର ନବରଙ୍ଗପୁର, ମୁଁ ମୁମ୍ବାଇରେ ରହେ। ଏଇଠି ମା ହେଉଛନ୍ତି ଆମର ଘର ଇଷ୍ଟ, ତ ମାଙ୍କର ପାଖକୁ ଦର୍ଶନ କରିବା ପାଇଁ ଆସିଛି। ଆଉ ମୁଁ ଆସିଲା ପରେ ଏଠିକୁ ଜାଣିବା ପାଇଁ ଚାହୁଁଛୁ ଯେ ଏଠିକୁ ମାନେ କମ୍ୟୁନିକେସନ୍ର ଟିକେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ଡାଇରେକ୍ଟ ବ୍ରହ୍ମପୁରରୁ କିଛି ଆସିବା ପାଇଁ କିଛି ସୁବିଧା ନାହିଁ। ଏଠିକୁ ଆସିବା ପାଇଁ ପଡ଼ୁଛି, ପୁଣି ଏଠୁ ପୁଣି ବହୁତ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ତ ଡବଲ୍ ଇଞ୍ଜିନ୍ ସରକାରଙ୍କୁ ମୁଁ ଅନୁରୋଧ କରିବି, ଡବଲ୍ ଇଞ୍ଜିନ୍ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ଏଇଟା ମା ଆଦିଶକ୍ତିଙ୍କର ପୀଠ, ମା ତାରାତାରିଣୀ ବହୁତ ପୁରାତନ ମନ୍ଦିର। ପର୍ଯ୍ୟଟନ ସ୍ଥଳୀରେ କିଛି ଉନ୍ନତି କରନ୍ତୁ। ଏଠିକୁ ଆସିବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉ, ଯାହାଦ୍ୱାରା କି ଲୋକ ସୁବିଧାରେ ଆସିକି ମନ୍ଦିରରେ ପହଞ୍ଚିବେ, ମାଙ୍କର ଦର୍ଶନ କରିକି ମାଙ୍କର ଆଶୀର୍ବାଦ ଲାଭ କରିବାର ସୁଯୋଗ ପାଇବେ। ସାର୍, ଆପଣଙ୍କର ପରିଚୟ? ଆଜ୍ଞା, ମୋ ନାଁ ସୁଶାନ୍ତ ସାମଲ। ତାଲଚେରରୁ ଆଜ୍ଞା ଆମେ ଆସିଛୁ। ଏଠିକି ଆସିଥିଲୁ ବୋଲବମ୍, ତାକୁ ମନ୍ଦିର ଆମର ଆସିଥିଲୁ ଆମେ ତାରାତାରିଣୀ। ଯଦି ସରକାରଙ୍କ ଦ୍ୱାରା ଯଦି ଗୋଟେ ଡବଲ ଇଞ୍ଜିନ ସରକାର ଯୋଉ ଆମର ଆସିଛନ୍ତି, ନୂଆ ସରକାର, ବ୍ରହ୍ମପୁରରୁ ତାରାତାରିଣୀ ଗୋଟେ ବସ୍ ଯଦି ଗଭର୍ଣ୍ଣମେଣ୍ଟ ବସ୍ ଯିବା ଆସିବା କରନ୍ତା, ବହୁତ ଲୋକ, ଜନସାଧାରଣ ବହୁତ ଲୋକ ଉପକୃତ ହୁଅନ୍ତେ। ଯଦି ସରକାରୀ ଗଭର୍ଣ୍ଣମେଣ୍ଟ ବସ୍ ଯଦି ଗୋଟେ ଯିବା ଆସିବା କରନ୍ତା ବ୍ରହ୍ମପୁରରୁ ତାରାତାରିଣୀ, ବହୁତ ଲୋକ ଖର୍ଚ୍ଚ ବାର୍ଚ୍ଚରୁ ମୁକ୍ତି ପାଇଯାଆନ୍ତେ ଆଜ୍ଞା, ସୁବିଧାରେ ଯିବା ଆସିବା କରିପାରନ୍ତେ। ସରକାରକୁ ଅନୁରୋଧ କରୁଛୁ, ବ୍ରହ୍ମପୁର ତାରାତାରିଣୀ ଗୋଟେ ସରକାର ବସ୍ ଯିବା ଆସିବା କରୁ। ଏଣୁ ଭକ୍ତଙ୍କ ଆବେଗକୁ ଦେଖି ଗଞ୍ଜାମ ଜିଲ୍ଲାର ପରିବହନ ମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏହା ଉପରେ ଗୁରୁତ୍ୱ ଦେଲେ ଭକ୍ତମାନଙ୍କ ବହୁବିଧ ସୁବିଧା ହୋଇପାରିବ ବୋଲି ମନ୍ଦିରକୁ ଆସୁଥିବା ଭକ୍ତମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଶା।